ଆସଲେ ଯେ ପ୍ରଫୁଲ୍ଲ ବିଷଣ ହତ୍ୟାକାଣ୍ଡରେ ଯୋଉ କିଭଳି ଯେ କୁହାଯାଉଛି ଉଠୁଛି ପଡୁଛି ରାଜ୍ୟ, ଗୋଟିଏ ପରେ ଗୋଟିଏ ଗଡୁଛି ମୁଣ୍ଡ, ଆଉ ଅଶାନ୍ତ ହେଉଛି ମାଙ୍ଗା। ହେଲେ ଏନେଇ ପ୍ରଶ୍ନ ପଚାରିଲେ ପୋଲିସ ମୁଖିଆ କେମିତି ମୁହଁ ବୁଲାଇ ଚାଲି ଯାଉଛନ୍ତି। ଆଉ ଥରେ ଦେଖନ୍ତୁ କାହିଁକି ମୁହଁ ଖୋଲୁନାହାନ୍ତି ପୋଲିସ ଡିଜି ଅଭେ, କେଉଁ ଅଦୃଶ୍ୟ ଚାପ ତାଙ୍କ ମୁହଁରେ ଲଗାଇଛି ତୁଣ୍ଡି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସହ ଗୋଟିଏ ପରେ ଗୋଟିଏ ହତ୍ୟାକାଣ୍ଡ ଘଟି ଯାଇଥିଲେ ମଧ୍ୟ ପୋଲିସ ମୁଖିଆଙ୍କ ନିରବତା ବଡ ପ୍ରଶ୍ନ ସୃଷ୍ଟି କରିଛି। 2021 ମସିହା ଜାନୁଆରୀ 2 ତାରିଖରେ ଭାଙ୍ଗାର କୁଳମଣି ବରାଳ ଓ ଦିବ୍ୟସିଂହ ବରାଳ ଡବଲ ମର୍ଡର ଘଟଣାର ମୁଖ୍ୟ ଅଭିଯୁକ୍ତ ଥିଲେ ପ୍ରଫୁଲ୍ଲ ବିଶ୍ୱାଳ ଓରଫ କାବୁଆ। ହେଲେ କଟକ ଅଞ୍ଚଳରେ ରହିଥିଲେ ହେଁ ପୋଲିସ ତାଙ୍କୁ ଗିରଫ କରିନଥିବା ବେଳେ ଶେଷରେ ତାଙ୍କର ମୃତଦେହ ଜବତ କରାଯାଇଛି। ଆଉ ଏହି ଘଟଣା ଏକ ହତ୍ୟାକାଣ୍ଡ ବୋଲି ବିରୋଧୀ ଅଭିଯୋଗ କରୁଥିବା ବେଳେ ପୋଲିସର ନିରବତା ବଡ଼ କିନ୍ତୁ ସୃଷ୍ଟି କରିଛି। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।